ସମସ୍ତଙ୍କୁ ନମସ୍କାର ଏବଂ ପିଲାମାନଙ୍କ ପ୍ରତି ମୋର ଶ୍ରଦ୍ଧା। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ଦ୍ୱିତୀୟ ଗଦ୍ୟ, ଯାହାର ନାମ ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଶିଷ୍ୟ ସମ୍ପର୍କରୁ ସହଜରେ ଅନୁମେୟ ଯେ ବିଷୟଟି କେଉଁ ପ୍ରକାର ହୋଇଥିବ। ଗୁରୁ ଶିଷ୍ୟ ସମ୍ପର୍କ ଏକ ପ୍ରବନ୍ଧ ଏବଂ ଏ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶ୍ରୀ ଶତ୍ରୁଘ୍ନ ନାଥ। ତେଣୁ ତାଙ୍କ ବିଷୟରେ ପ୍ରଥମେ ଜାଣିବା। ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ପ୍ରଫେସର ଶତ୍ରୁଘ୍ନ ନାଥ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ହୋଇଥିଲା 1915 ମସିହାରେ ଏବଂ ଦେହାବସାନ ହୋଇଥିଲା 2006 ମସିହାରେ। ଶତ୍ରୁଘ୍ନ ନାଥ ପେଶାରେ ଥିଲେ ଜଣେ ଶିକ୍ଷକ ବା ଅଧ୍ୟାପକ, ମୌଳିକ ଶିକ୍ଷା ସଂଗଠକ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ସେ ତାଙ୍କର ଜୀବନକାଳ ମଧ୍ୟରେ ବହୁ ଚିନ୍ତାମୂଳକ ପ୍ରବନ୍ଧ ଲେଖି ପ୍ରସିଦ୍ଧି ହାସଲ କରିପାରିଛନ୍ତି। ତାଙ୍କ ଲିଖିତ ପୁସ୍ତକମାନଙ୍କ ମଧ୍ୟରେ ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପ୍ରଧାନ। ତାଙ୍କର ଏକ ଆତ୍ମଜୀବନୀ ମଧ୍ୟ ଅଛି। ଆତ୍ମଜୀବନୀ କହିଲେ ନିଜର ଜୀବନ ଉପରେ ଲିଖିତ ପୁସ୍ତକ। ତେଣୁ ତାଙ୍କର ଆତ୍ମଜୀବନୀର ନାମ ହେଲା ଚରାଚର ହିତାୟ। କାହାର? ଶତ୍ରୁଘ୍ନ ନାଥଙ୍କର। ଆମେ କିଛି ସମୟ ପୂର୍ବରୁ ଜାଣିଲେ ଯେ ଜୀବନ ଶିକ୍ଷା ନାମରେ ଗୋଟିଏ ବହି ବା ପୁସ୍ତକ ଲେଖି ଯାଇଛନ୍ତି ଶତ୍ରୁଘ୍ନ ନାଥ। ସେହି ପୁସ୍ତକରୁ ଏହି ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଆସିଛି। ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ, ଉତ୍ତମ ସମ୍ପର୍କ, ତାହାର ଗୁରୁତ୍ୱ ଏବଂ ଆଜିର ସମୟରେ ବା ବର୍ତ୍ତମାନର ସମୟରେ ଏହି ସମ୍ପର୍କ ବା ସମ୍ବନ୍ଧର ଆବଶ୍ୟକତା ଆଉ ମହତ୍ତ୍ୱ ବିଷୟରେ ଏହି ପ୍ରବନ୍ଧରେ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ପ୍ରଥମେ ଚିରାଚରିତ ଶୈଳୀରେ ଆମେ ବହିର କିଛି ଅଂଶ ଦେଖିବା ବା ପଢ଼ିବା, ତାପରେ ସେଥିରେ ଥିବା କିଛି ନୂଆ ଶବ୍ଦଗୁଡ଼ିକୁ ବି ଜାଣିବା, ତାର ଶବ୍ଦାର୍ଥ ଜାଣିବା ଏବଂ ଶେଷରେ ବ୍ୟାଖ୍ୟା କରିବା। ତେଣୁ ଆସ ବହି ଦେଖିବା। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧ ହୋଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ। କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିଷ୍ୟ ଶବ୍ଦର ସେହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଛାତ୍ର ଆଜି ଶାସନ ବିରୁଦ୍ଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଅଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଏହାଫଳରେ ରୂପାନ୍ତରୀକରଣ ହୋଇଅଛି। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ ଓ ଯେ ଶିଷ୍ୟ ସେ ଗୁରୁ। ଏହାଛଡ଼ା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍,
ପିଲାମାନେ ବର୍ତ୍ତମାନ କିଛି ନୂଆ ଶବ୍ଦର ଶବ୍ଦାର୍ଥ ଦେଖିନେବା। ଦେଖ, ନତମସ୍ତକ ହେବା। ନତମସ୍ତକ ଅର୍ଥାତ୍ ମୁଣ୍ଡ ନୁଆଇବା। ସମ୍ମାନାର୍ଥେ ମୁଣ୍ଡ ନୁଆଇବାକୁ ନତମସ୍ତକ କୁହନ୍ତି। ଇତିବୃତ୍ତ, ଇତିବୃତ୍ତର ଅର୍ଥ ବର୍ଣ୍ଣନା ବା ଅତୀତ ବୃତ୍ତାନ୍ତ ଅର୍ଥରେ ମଧ୍ୟ ଇତିବୃତ୍ତ କୁହାଯାଏ। ଅପ୍ରାସଙ୍ଗିକ, ଅପ୍ରାସଙ୍ଗିକର ଅର୍ଥ ହେଉଛି ଆଲୋଚିତ ପ୍ରସଙ୍ଗ ସଙ୍ଗେ ଯେଉଁ କଥାର ସମ୍ବନ୍ଧ ନାହିଁ। ଧରାଯାଉ ବର୍ତ୍ତମାନ ଆମେ ଗୁରୁ ଶିଷ୍ୟ ବିଷୟରେ ଆଲୋଚନା କରୁଛନ୍ତି। ମୁଁ ଯଦି ତୁମକୁ ଭାରତୀୟ କ୍ରିକେଟ ଟିମ୍ ବିଷୟରେ ବର୍ତ୍ତମାନ କହିବି, ହୁଏତ ତାହା ଅପ୍ରାସଙ୍ଗିକ ହେବ। ଅର୍ଥାତ୍ ଗୋଟିଏ ପ୍ରସଙ୍ଗରୁ ହଟିଯାଇ ଅନ୍ୟ ଏକ ପ୍ରସଙ୍ଗ ଉପରେ ଆଲୋଚନା କଲେ ତାହାକୁ ଅପ୍ରାସଙ୍ଗିକ କୁହାଯାଏ। ମର୍ମାନ୍ତିକ, ମର୍ମାନ୍ତିକ ହେଉଛି ମର୍ମଭେଦୀ ବା ମର୍ମ ବ୍ୟଥା ଉତ୍ପାଦକ ବା ମନକୁ ଦୁଃଖ ଦେଉଥିବା, ତାହା ହେଉଛି ମର୍ମାନ୍ତିକ। ଚାଟୁ, ଚାଟୁ ହେଲା ତୋଷାମଦ କରିବା ବା ମିଥ୍ୟା ପ୍ରିୟ ବାକ୍ୟ ବା ମିଛ ପ୍ରଶଂସା। ତୁମେମାନେ ଦେଖିଥିବ କେହି କେହି ଲୋକ କିଛି ପାଇବା ଲାଳସାରେ ବା କିଛି ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ କିଛି ଲୋକଙ୍କ ସହିତ ଖୁବ୍ ଭଲ ସମ୍ପର୍କ ବା ଉତ୍ତମ ସମ୍ପର୍କ ରଖିଥାନ୍ତି ଏବଂ ସେମାନେ ତାଙ୍କର ଖୁବ୍ ପ୍ରଶଂସା କରନ୍ତି। ଯେଉଁ ପ୍ରଶଂସାରେ କିଛି ବାଡ଼ବତା ନଥାଏ, ମିଛର ପ୍ରଶଂସା କରିଚାଲନ୍ତି। ତୋର ଜୋତା ଭଲ ହୋଇଛି, ତୋର ସାର୍ଟ ଖୁବ୍ ସୁନ୍ଦର, ତୁ କଥା କହିଲେ ମହୁ ଝରୁଛି, ଏହି ପ୍ରକାରର ମିଛ ପ୍ରଶଂସା କରିଚାଲନ୍ତି କେବଳ କିଛି ପାଇବା ବା ସ୍ୱାର୍ଥ ଲାଳସାରେ। ତେଣୁ ସେମାନଙ୍କୁ କୁହାଯାଏ ଚାଟୁକାର ବା ଯେଉଁମାନେ ମିଛର ପ୍ରଶଂସା କରନ୍ତି। ପରିପନ୍ଥୀ, ପରିପନ୍ଥୀର ଅର୍ଥ ହେଉଛି ବିରୁଦ୍ଧରେ ବା ତାର ବିପରୀତ କର୍ମ କରିବାକୁ ପରିପନ୍ଥୀ କୁହାଯାଏ। ଉନ୍ମୁଖ ବା ଉନ୍ମୁଖ, ତାର ଅର୍ଥ ଊର୍ଦ୍ଧ୍ୱମୁଖ ବା ଉପରମୁହଁ ହୋଇ, ଏବଂ ଭଲ ଅର୍ଥରେ ବ୍ୟବହାର କଲେ ହେବ ଉଦ୍ୟମ କରିବା। ତାପରେ ଶଠତା, ଶଠତା ଅର୍ଥ ଠକିବା। ସଂକୀର୍ଣ୍ଣତା, ସଂକୀର୍ଣ୍ଣତାର ଅର୍ଥ ନୀଚ ମନୋଭାବ ପୋଷଣ। ତେଣୁ ବର୍ତ୍ତମାନ ଦେଖିବା ଯେତିକି ପଢ଼ିଲେ ତାହାର ଅର୍ଥ କେଉଁପରି ହେବ। ପିଲାମାନେ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ ଏବଂ ଯୁଗେ ଯୁଗେ ଗୁରୁ ନମସ୍ୟ ଓ ପ୍ରଣମ୍ୟ। ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଏହି ସମ୍ପର୍କକୁ ରୂପ ଦେବାକୁ ଯାଇ ସର୍ବପ୍ରଥମେ କହିଛନ୍ତି ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ହୁଏତ ଜଣେ ରକ୍ତ ମାଂସର ଶରୀରଧାରୀ ମଣିଷ ବା ନର, କିନ୍ତୁ ସେ ଈଶ୍ୱରଙ୍କ ଅନ୍ୟ ରୂପ। କିପରି ନା, ଗୁରୁ ନିଜର ଜ୍ଞାନର ଉଜ୍ଜ୍ୱଳତାରେ ଶିଷ୍ୟମାନଙ୍କର ଜୀବନକୁ, ସେମାନଙ୍କର ଜୀବନଧାରା, ଜୀବନଶୈଳୀକୁ ଆଲୋକିତ କରନ୍ତି। ସେମାନେ ଭବିଷ୍ୟତକୁ ଉଜ୍ଜ୍ୱଳ କରନ୍ତି। ତେଣୁ ସେ ଈଶ୍ୱରଙ୍କ ଅନ୍ୟ ରୂପ। ଶିଷ୍ୟ ସବୁବେଳେ ଗୁରୁଙ୍କ ନିକଟରେ ସମ୍ମାନରେ ନତମସ୍ତକ ହୋଇଥାଏ, ମୁଣ୍ଡ ନୁଆଇଥାଏ, ଗୁରୁଙ୍କୁ ଭକ୍ତି କରିଥାଏ। କିନ୍ତୁ ଏ ସମ୍ପୂର୍ଣ୍ଣ ପ୍ରବନ୍ଧରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଇଙ୍ଗିତ କରିବାକୁ ଚାହିଁଛନ୍ତି ବା ଜଣାଇବାକୁ ଚାହିଁଛନ୍ତି ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କ ଉପରେ ଏବଂ କେଉଁପରି ଭାବରେ ଆଜି ମଧ୍ୟ ପୁରାତନ ଯୁଗର ସଂସ୍କୃତି, ପରମ୍ପରା ଓ ଗୁରୁ ଶିଷ୍ୟ ସମ୍ପର୍କର ପ୍ରଯୁଜ୍ୟତା ବଜାୟ ରହିଛି, ସେ ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି ପ୍ରାବନ୍ଧିକ। ଏଠାରେ କୁହାଯାଇଛି ଯେ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି। ଏହାର ଅର୍ଥ ହେଉଛି ଗୁରୁ ଶିଷ୍ୟ ସମ୍ପର୍କର ସେ ମାଧୁର୍ଯ୍ୟ ଆଉ ନାହିଁ। ଗୁରୁ ଶିଷ୍ୟ ଏ ପଦ କେବଳ ନାମକୁ ମାତ୍ର ରହିଛି। କେବଳ କିଛି ସମ୍ପର୍କକୁ ନାଁ ଦେବାକୁ ଯାଇ ଆମେ ଗୁରୁ ଶିଷ୍ୟ ବୋଲି କହୁଛୁ, କିନ୍ତୁ ଅସଲରେ ଗୁରୁ ଏବଂ ତାଙ୍କର ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିବା ଉଚିତ ତା ଆଉ ନାହିଁ। ଅତଏବ ଆମେ ସମସ୍ତେ ଅତୀତକୁ ଭାଳି ହେଉଛନ୍ତି ବା ଝୁରି ହେଉଛନ୍ତି। ଅନେକ ମତ ଦିଅନ୍ତି ବା କୁହନ୍ତି ଯେ ପୁରୁଣା କଥାକୁ ଭାବି କିଛି ଲାଭ ନାହିଁ, ସେସବୁ ବର୍ତ୍ତମାନ ଯୁଗରେ ଅପ୍ରାସଙ୍ଗିକ ବା ନୂଆ ଯୁଗରେ ଗୁରୁ ଶିଷ୍ୟ ସମ୍ପର୍କର ସଂଜ୍ଞା ନୂଆ ହେବା କଥା। ବା ପରିବର୍ତ୍ତନଶୀଳ ସମାଜରେ ସମ୍ପର୍କର ଅର୍ଥ ବଦଳି ଯାଇଛି ଓ ଅନେକ ବ୍ୟକ୍ତିବିଶେଷ ଏଥିନେଇ ବିଚଳିତ ନୁହନ୍ତି ବା ଚିନ୍ତା କରୁନାହାନ୍ତି। ସେହିପରି ଆଉ କେତେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କେବଳ ସ୍ୱପ୍ନ ଦେଖନ୍ତି। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ସେମାନେ ହେଉଛନ୍ତି କଳ୍ପନା ବିଳାସୀ ବା ସ୍ୱପ୍ନଭୋକ ଲୋକ। ସେମାନେ ଖାଲି କୁହନ୍ତି ଯେ ସେ ଦିନ କୁଆଡ଼େ ଗଲା, ସେ ମଧୁର ସମ୍ପର୍କ କୁଆଡ଼େ ଗଲା। ଯଦିଓ ସେମାନେ ଚାହାନ୍ତି ଯେ ଗୁରୁ ଶିଷ୍ୟ ସମ୍ପର୍କରେ ସେ ହୃତ ସମ୍ମାନ ଫେରିଆସୁ, କିନ୍ତୁ ସେମାନେ ନିଜେ କିଛି କରନ୍ତି ନାହିଁ, ଖାଲି ସ୍ୱପ୍ନ ଦେଖନ୍ତି। କିନ୍ତୁ ଯେଉଁମାନେ ଜାଗ୍ରତ, ଯେଉଁମାନେ ଚେଷ୍ଟିତ ବା ଯେଉଁମାନେ
गुरु शिष्यर से अभुला गुरुकूलर दिनगुड़िक फेरे आनिबाकु चाहती सेमाने खूब कष्ट पाउछंती। तेणु ए गला तुमर प्रथम अनुच्छेदर किछि व्याख्या बा किछि अर्थ। द्वितीय अनुच्छेदरे प्राबंधिक असल कथाटी कहिछंती बा से समाज को आईना देखिबाकु चेष्टा करिछंती जे आजिकाली गुरु शिष्यर असल मतलब कौन बा जुग आज केउठी पहुंची। प्राबंधिक कहउछंती जे आजिकाली गुरु को गुरु बोलेबाकु लाज लागुछि। सेमाने शिक्षादान करी मध्य आउ सेही तथाकथित गुरु हेबाकु चाहुनांती। प्रकृत रे सेमानकु गुरु शब्दटी एक व्यंग बा चाटू भली शुभुछि। माने जेपरी केही जणे गुरु बोली कहि चिड़ौछि बा किछि काम हासिल करिबा पई तोषामद करुछि बा मिछरे प्रशंसा करुछि। किंतु एमिति काहेकि? ठीक एइठारे ही प्राबंधिक श्री शत्रुघ्ननाथ महाशय आजिर ए दुस्सह परिस्थिति विषय पदिए लिखिछंती। आजिर शिष्य बा छात्र शासन विरुद्ध रे विप्लवर नारा देउछि, छक बजार रे विद्रोह करुछि, हिंसार पंथा बाछि नेउछि। शासन व्यवस्था मध्य तद्रूप बा सेहीपरि। शासन रे प्रगतिर चेतना नाही, बरम देश बा राज्यर प्रसंग बा आवश्यकता सहित शासनर किछि तालमेल खाउ नाही। मोर कहिबार कथा जे आजिकाली जो प्रकार भाव रे शासन चलिछि तार संज्ञा बदली गलानी। समस्ते निजर स्वार्थ किपरि पूर्ण हेबो से क्षेत्र रे पदक्षेप नेउछंती। कोनोसी देश जाति बा संस्कृतिर उन्नति पई केही हेले चिंता करूनांती। तेणु ए क्षेत्र रे छात्र माने बा शिष्य माने शासन विरुद्ध रे स्वर उत्तोलन करुछंती, सेमाने विप्लवी होउछंती। तेणु मोटामोटी भाव रे शिक्षार कोनोसी मान रहु नाही, मूल्य रहु नाही। तेणु छात्र माने एथिप्रति विमुख होउछंती। सेमानक शिक्षा ठीक स्थान रे उपयोग होई पारु नाही। अर्थात एठारे प्राबंधिक कहउछंती जे समाजर परिवर्तनशीलता हेतु शिक्षा और संपर्कर मूल्यबोध आपे आपे कमी जाउछि। पुणी कहउछंती जे आज गुरु और शिष्य मध्य जो संपर्क रही ताहा कोनोसी अभिधान रे मिलिबो नाही बा अभिधान बहिर्भूत। पिला माने अभिधान कौन? जोंटी को तुमे इंग्रजी रे कहउछ डिक्शनरी, ताको ओडिया रे कहजे अभिधान। सबु शब्दर अर्थ सेठारे थाए। जेमति हमर ओडिया रे अछि पूर्णचंद्र भाषाकोश, ताहा एक अभिधान। सेतिरे तुमे सब प्रकार शब्दर अर्थ जानि परिबो। तेणु सी कहउचंती बा प्राबंधिक कहउचंती जे गुरु शिष्य भितरे जो संपर्क अछि ताको अभिधान रे मिलिबनी। माने वर्तमान रो संपर्क ता हेउछि संज्ञाहीन संपर्क। ता छडा आगुरु स्नेह, सच्चोटता, न्याय, अहिंसा थिला ए संपर्कर मूल प्राण। को संपर्क ना गुरु शिष्य संपर्कर। एबे किंतु ठकामी बा सठता जाहाकु कहउछ, स्वार्थपरता, संकीर्णता बा न्यूनमन्यता तथा हिंसा मध्य ए संपर्क को आवरी रहिछि, घेरी रहिछि। किंतु सत परिवर्तन सत्वे किछि जिनस बदली पारि नाही। ता हेउछि गुरु शिष्य मध्यरे अभेदत्व। तार अर्थ हेउछि जे आज गुरु अछि से अतीतरे केबे ना केबे शिष्य थिला एवं जे आज शिष्य अछि से भविष्यत रे केबे ना केबे गुरु हेबो। तापरे कहउचंती एहा छडा द्वितीय दिग हेउछि शिष्यात इच्छेत पराजयम। एहार अर्थ हेउछि जे जुगे जुगे गुरुटीए चाहे जे शिष्य तांको पराजित करू बा शिष्य तांको हराई देउ। सेबे से जानिबे जे तांकर शिक्षादान सफल होईछि। सबुबेला मोर शिक्षक माने आमर गुरु माने चाहंती आमे तांकोठु आगकु बढ़ू, तांको पराजित करू, तांकोठु अधिका प्रतिभार अधिकारी हूँ। ताहले यही कालांशकु आमे एठी रखिबा एवं परवर्ती कालांशरे परवर्ती वीडियो रे आमे पढ़िबा गुरु शिष्य संपर्कर अवशिष्टांश। समस्तंकर शुभमनासी रहुछि। नमस्कार।